ଶୁଣ, ତମେ ତମ ମା ବାପାଙ୍କ ଠାରୁ ଏତେ ଦୂରରେ କଣ ପାଇଁ ରହୁଛ? ସହରରେ ଚାକିରି କରୁଛି, ଗାଁରେ ତ ରହିପାରିବିନି। ସେମାନେ ତ ସହରରେ ରହିପାରିବେ। ନାଇଁ ଥାଉ, ସେମାନେ ଆମ ସହିତ ରହିଲେ ଜଣା ନାହିଁ କ'ଣ ହବ। ମାନେ? ମାନେ ମୁଁ ଚାହେଁନି ଘରେ କିଛି ଅସୁବିଧା ହଉ। ମୁଁ ସେମାନଙ୍କୁ ଏଠିକି ଡାକିଦେବି। ତମେ ସେମାନଙ୍କୁ ପସନ୍ଦ ନ କରିପାର, ହୁଏତ ସେମାନେ ତମକୁ ପସନ୍ଦ ନ କରିପାରନ୍ତି। ଘରେ କିଛି ହୁଏତ ତାଙ୍କ ପକ୍ଷ ନେଇ କହିଲେ ତମେ ରାଗିବ, ତମ ପକ୍ଷ ନେଇ କହିଲେ ସିଏ ରାଗିବେ। ମଝିରେ ବଳି ପଡ଼ିବ କିଏ? ମୁଁ। ପୁଅମାନଙ୍କ ବିଷୟରେ କେହି ବି ଭାବନ୍ତିନି, ସମସ୍ତେ ଅଶାନ୍ତି ହେବେ। ସେଥିପାଇଁ ସେମାନଙ୍କୁ ମୁଁ ଏଠିକି ଡାକୁନି। ତମେ ବାପା ମାଙ୍କ ସହିତ ରହିବାକୁ ଚାହୁଁଛ? ଆରେ, କୋଉ ପୁଅ ତା ବାପା ମାଙ୍କ ସହ ରହିବା ପାଇଁ ଚାହେଁ ନା? ଆଜିକାଲି ଯାହା ସବୁ ଚାଲିଛି ନା। I promise, ମୁଁ ସେମାନଙ୍କର ବହୁତ ଯତ୍ନ ନେବି। ତମେ ଅଫିସରୁ ଫେରିବା ପରେ କେହି ବି ମୁହଁ ଭୁଲି ନଥିବେ। ମୁଁ କେବେ ବି କହିବିନି ତମେ ମୋ ପକ୍ଷ ନିଅ। ମୁଁ ତାଙ୍କର ଏତେ ଯତ୍ନ ନେବି ଯେ ତାଙ୍କର ମୋ ପାଇଁ କିଛି ଅଭିଯୋଗ ହିଁ ରହିବନି। ବାସ୍ ଗୋଟେ ଜିନିଷ ମନେ ରଖ, ସବୁ ଜିନିଷରେ ଫାଷ୍ଟ ପ୍ରାୟୋରିଟି ତାଙ୍କୁ ଦବ। ତାଙ୍କୁ ଲାଗିବ ତାଙ୍କ ପୁଅ ଆଜି ବି ତାଙ୍କୁ ବହୁତ ଭଲ ପାଏ। ପୁଅ ଉପରେ ପ୍ରଥମ ଅଧିକାର ବାପା ମାଙ୍କର ହିଁ ରହିଥାଏ। ସେମାନଙ୍କର ବୟସ ବଢିଲାଣି, ଏ ବୟସରେ ସେ ଗାଁରେ ଏକା ରହୁଛନ୍ତି। ସିଏ ବି ତ ଚାହୁଁଥିବେ ତାଙ୍କ ପୁଅ ସହ ସହରରେ ରହିବାକୁ। ତମେ ଗୋଟେ କାମ କର, କାଲି ଅଫିସରୁ ଛୁଟି ନେଇଯାଅ। ଆମେ କାଲି ଗାଁକୁ ଯାଇ ତାକୁ ସାଙ୍ଗେ ନେଇ ପଳେଇ ଆସିବା। କାଲି? ହଁ, କାଲି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।